हाय फ्रेंड जय जगन्नाथ मो मंटू वेलकम करुच्ची मंटू लिपि ओडिया ब्लॉग को। आज आम बहुत दिन पर पाखापाखि 30 वर्ष पर आज आम बाहर आम स्कूल लाइफ सांग मैंने टिके बुली जावाई कौ जगह बुलिया जीवु सेटा आपको निश्चिंत कहबी ये वीडियो रे। फास्ट तो आम भाविचु छत्तीसगढ़ जीवु तापरे कोरापुट जीवु तापरे बलांगीर जीवु भवानीपाटना जीवु बहुत सारा किसी सस्पेंस अच्छी मस्ती अच्छी सबकि अच्छी जोटा कि मुझे देखी आम सांग मैंने कौन कौन से कलु कौन खाइलु कौटी कुआड़े कौन गलु सब आपको देखी ये वीडियो रे। आम ग्रामर इष्ट देवी मैं कामना आशीर्वाद टे मो सांग नड़िया बाड़ी माँ गोटे टे मंगल कामना मानसिक कला टे आम जमी भल जाए भल पलि आसु से जय माँ चलो बहुत मोर जड़े सांग सहित देखागला से चाह गरम व्यवस्था है पानीटा खाली चाटा कहीं टिके जस्ट उषुम कर दियो। राकेश बाबू आमर हेड रोसैया मनु भाई आमर सी मटन मोर तू मटन टी कर रविवार दिन काली कौटी करवा रात सेठी करिया ताकू मु कहबी से मटन आन दे दो पैसा पठे दो से मटन आन दे दो चाह तड़का मरा बाहर गलु चित्रकूट अभिमुखे हाय फ्रेंड हम लोग आ गए चित्रकूट वाटर फॉल। अभी हम बोटिंग में जाएंगे। ज्यादा हो गया ये मेरा राकेश भैया है ये बिजू भैया है। राकेश भैया अब गाड़ी रे ऑटो रुको काम उठे ना सकाल उठुना चित्रकूट बुलाबुली सर सारा पर बाहरी पलु बाबा गुप्तेश्वर पीठ अभिमुखे बाबा आमर गुप्तर अच्छा गुंफा मध्य टे दर्शन करवा। गुप्तेश्वर आसला बाटर आपण मैंने सब भोग सामग्री दुकान पाइपर आपण भोग नहीं अर्पण करेंगे। माड़े आस पाखापाखि 200 पाच आपण को अतिक्रम करने को पड़ो भीतर को तो कैमेरा ने मना से भीतर को कैमेरा नेलु ना। ए मॉर्निंग टाइम ने आम बाहर देवमाली मॉर्निंग व्यूटा देखापी बहुत इच्छा था टिके टाइम लेट हो गला तथा आम जीवु देखू बाहर देवमाली मो भाई राकेश डाइविंग रे माहिर आ रश्मि भाई आमर मनमर कौन खाइल गुआ पूरी इडली बरा गुलगुला चा भी पिया चा भी टिके निया है देवमाली आमर पिया हो रेडी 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 बाहर देवमाली जीवा बाटे
ଆମେ ଦମନ ପିକ୍ଚରର ଗୋଟିଏ ଫଟୋ ଯୋଉଟାକି ରିଅଲରେ ଦେଖିଲୁ। ମାଡିକି ଆସୁଥିବ ସବ ଚଢିଯିବ ଇଆଡେ। ତୁ ଏଇ ଯୋଉ ଅନାନି ତୁ ତୋରା ଏଇଠି ଟିକେ ଏ ପାହାଡ ଉପରୁ ପୁରା ଅନା ଆ ସାମ୍ନା ପୁରା। ଦେଓମାଳି ଉପରକୁ ଯିବାଟା ଯେତିକି ଦେଖିବାଟା ଯେତିକି ଆପଣଙ୍କୁ ଭଲ ଲାଗିବ, ଦେଓମାଳି ଯିବା ବାଟ ତମ ରାସ୍ତା ଦେଖିବାକୁ ଆହୁରି ଭଲ ଲାଗିବ। ଯେ ପାହାଡ଼ ପର୍ବତ ଝରଣା ସବୁ ଦେଖିକି ଆପଣ ଯିବେ। ବହୁତ ପଇସା ନେଉଛନ୍ତି 7,000 ନା କେତେ। ଫ୍ରେଣ୍ଡ ଫାଇନାଲି ଆମେ ଆମ ଡେଷ୍ଟିନେସନରେ ଆସି ପହଞ୍ଚିଗଲୁ। ଏଇଟା ହେଉଛି ଆମର ଦେଓମାଳି ହିଲ୍ସ। ଏଇଠି ଆସ ସାଙ୍ଗମାନେ ଚା ଟିକେ ଢାଳୁଛନ୍ତି, ଚା ଟିକେ ପିଆ ହବ। ଭାଇମାନେ ମୋର ଫଟୋ ଖିଚିବାରେ ପୁରା ବ୍ୟସ୍ତ। ସୁନ୍ଦର ନଜାରା, ତାମାନେ ଏମିତିଆ ଭିଉ। ତାମାନେ ମୁଁ ତ କହିବି ଭାଇ କୋରାପୁଟ ଆସ ଆଉ ଦେଓମାଳି ଆସ। ଯଦି କୋରାପୁଟ ଆସୁଛ ଦେଓମାଳି ନିଶ୍ଚିନ୍ତ ଆସିବା ଦରକାର। ତାମାନେ ଯୋଉଟା ଭିଡିଓରେ ମୁଁ ଦେଖଉଛି ତାକୁ ନିଜେ ଫିଲ୍ କରିପାରିବ ନିଜେ ଆସିଲେ। ନା ଆକ୍ଚୁଆଲି ଲୋକମାନେ ଯୋଉ କୁହନ୍ତି ଯେ କୋରାପୁଟ ହେଲା କାଶ୍ମୀର, ଇଏ ହଉଛି ଓଡ଼ିଶାର ସ୍ୱର୍ଗ। ଆକ୍ଚୁଆଲ ଫ୍ୟାକ୍ଟ ଏଟା ହେଲା। ଆସିଲେ ଏଠି ଜାଣିବେ। ହାଇ ମାନେ ନଜାରା ମାନେ ଏତେ ବଢିଆ ଲାଗୁଛି, ଅବିଶ୍ଵସନୀୟ ଭାଇ। ଯୋଉ ଭଳିଆ ଥଣ୍ଡା ପଡୁଛି, କିଛି ନିଆରା। ୱାହ, ବିଜୁ ଭାଇଙ୍କର ଗାନା ବାହାରିଲାଣି ଆମର। ବିଜୁ ଭାଇ ଆମେ ଯିବୁ ପୁରା ଏଇ ଉପର ଟିକେ ପୁରା ଯିବୁ ସେଇଠିକି ଯିବୁ ଯୋଉଠି ଲୋକମାନେ ଭିଡ଼ିଓ କରୁଛନ୍ତି, ଫଟୋ ଉଠଉଛନ୍ତି। ସେଇ ପଏଣ୍ଟଟା ହେଉଛି ଟପ୍ ପଏଣ୍ଟ। ସେଇ ଜାଗାକୁ ହିଁ ଆମେ ଯିବୁ ଭାଇ। ବହୁତ ସୁନ୍ଦର ଲାଗୁଛି। ଷ୍ଟାର୍ଟ ହେଲା ଆମର, ଚାଲିବା ଉପର ଆଡ଼କୁ ପୁରା ସେ ଭ୍ୟୁ ପଏଣ୍ଟକୁ ଯିବା ଟପ୍। ଉପରକୁ ଚାଲିବା। ଏଠି ସବୁ ଦୋକାନ ବଜାର ମାନେ ସବୁ ପଡ଼ିଛି। ଖସିଲୁ, ଚଢିଲୁ ଉପରକୁ। ଯାଉଛୁ ଏଇ ଆରମ୍ଭ ହେଇଛି। ଆହୁରି ଅଛି। ହ୍ୟାଲୋ ସାଙ୍ଗମାନେ, ଆମେ କୋଉ ଜାଗା ଯାଇ ଜାଣିନାହାନ୍ତି, ଜାଣିବା ପାଇଁ ଏଇ ଉପରେ ମୋଟୁ ସେ ଉପରେ କରିକି ପିଇସା ତମେ ଫଟୋ ଉଠେ ଛାଡି ଏଠି ଆସୁନି, ନେଟୱାର୍କ ଆସୁନି। ଆମେ ଯିବୁ ହେ ଯୋଉ ପାହାଡ ଉପରକୁ ପୁରା ଚାଲି ଚାଲି ସବୁ ବସିଛନ୍ତି। ଗାଡିରେ ଏଇଠି ସବୁ ତଳେ ସେଇ ତଳଟା ଆକ୍ଚୁଆଲି ତଳମାଳି, ଯୋଉଟା ମୁଁ ଜୁମ୍ ଆଉଟ୍ କରୁଛି ଦେଖୁଥିବେ। ଏଇଟା ପୁରା ଦେଓମାଳିର ପୁରା ହିଲ୍ ଟପ୍ ଉପରେ, ଯୋଉଟାକି ଆମର ଦେଶର ସ୍ୱାଭିମାନ ଜାତୀୟ ପତାକା ଫରଫର ହେଇ ଉଡ଼ୁଛି। ଭାଇମାନେ ବହୁତ ଫଟୋ ଉଠାଉଛନ୍ତି। ମଜା ଆସିଯିବ ଏଠିକି ଆସିଲେ ଆପଣମାନଙ୍କୁ। ନାଇଁ ବା ଶୀତ ଦିନେ କିଏ ଖସୁଛି। ହୋଟେଲରେ ଷ୍ଟେ କରିସାରିଲା ପରେ ସକାଳୁ ଉଠି ଆମେ ଆଜି ଚାଲୁ ଗଲାକି ହରିଶଙ୍କର ପ୍ରଭୁ ଦର୍ଶନ କରିବା। ଭବାନୀପାଟଣା ଯେହେତୁ ପଡ଼ୁଛି
ମା ମାଣିକେଶ୍ୱରୀଙ୍କର ବି ଦର୍ଶନ କରାଯିବ। ଦର୍ଶନ କରିକି ବାହାରି ପଡ଼ିବ ବଲାଙ୍ଗୀର। ଆଉ ସକାଳୁ ଖୋଲିବ ନା ଆଉ। ଦୀପ ଖାଲି ଆଉ ଦେଇଦିଅ। ଆଉ 4ଟା ଦୀପ। ମା ମାଣିକେଶ୍ୱରୀ ଟେମ୍ପୁଲ ଭବାନୀପାଟଣାର ଗୋଟେ ପ୍ରସିଦ୍ଧ ଟେମ୍ପୁଲ। ଏଇଟା ରାଜାଙ୍କ ପ୍ୟାଲେସ୍। ଖାଇ ଦେଇ ଚାଲ ବେଟା ପୁରା। ହରିଶଙ୍କର ପିକନିକ୍ ପ୍ଲେସ୍ ପୁରା ତଳେ ଏଠି ଭୋଜି କରିବୁ ବୋଲି ଗୋଟେ ପାଲାଟେ ପକେଇଦେଲୁ। ଭୋଜି ଟିକେ ହେଇଯିବ ଏଠି। ଦେଖିଆ ବହୁତ ଦୋକାନ ବଜାର ପଡ଼ିଯା। କପିଳାସ ବଡ଼ ତ ବହୁତ ଏଠି ମହାଦେବ ଅଛନ୍ତି। मजा आ रहा है। ये पीछे ହରିଶଙ୍କର ଆସିବ ଭଲ ଝରଣା ନାଇଁ ବହୁତ ଉନ୍ନତ ହେଇଛି। ସିଡ଼ିମାନ ପୁରା ଉପରକୁ ଯାଇକି ପୁରା ସିଡ଼ି ଯେଉଁଠୁ ଆସି ସେ ଯାଏ ସିଡ଼ି। ହରିଶଙ୍କରର ପ୍ରାକୃତିକ ଦୃଶ୍ୟ ପୁରା ମନୋରମ। ଭଲ ଲାଗିଲା ଏଠିକି ଆସି। ଏଇ ପାହାଡ଼ଟା ନାଁ ହେଉଛି ଗନ୍ଧମାର୍ଦ୍ଧନ ପାହାଡ଼, ଯେଉଁଟାକି ହନୁମାନ ଆମର ଆଣିଥିଲେ ବୋଲି ପୌରାଣିକ ପୃଷ୍ଠଭୂମିରେ ଲେଖା ହେଇଛି। ଆଜି ମନ୍ଦିର ବହୁତ ଭିଡ଼ ଥିଲା। ଲାଇନରେ ମଧ୍ୟ ଆମେ ଛିଡ଼ା ହେଇଛୁ ବାବାଙ୍କୁ ଦର୍ଶନ କରିବା ପାଇଁ। ଦେଖନ୍ତୁ ବହୁତ ଭିଡ଼ ଅଛି, ଲାଇନ୍ ବି ଲାଗିଛି। मंदिर क्या ଘୁରିଲୁ କୋଲ୍ଡି ଭାତ ବନ ଆଉ ରୋଷେଇଆ ସାଲଟ ମିସ୍ତ୍ରୀ ହ୍ୟାଲୋ ଅନା ଟିକେ ରେଡ଼ି ଖାଇବାଟା ଚିକେନ୍ ଟା ବଢ଼ିଆ ଅଛି ତ ରେଡ଼ି ଚାଲ